ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ କଲିକତାରେ ଇଲେକ୍ସନ୍ ଚାଲିଛି ବା ବେଙ୍ଗଲରେ ଇଲେକ୍ସନ୍ ଚାଲିଛି। ବିଜେପି ସାରା ପୃଥିବୀରେ ନରେନ୍ଦ୍ର ମୋଦିଙ୍କ ନାମ ଆଗକୁ ଆଗକୁ ବଢ଼ିଛି, କାରଣ ସାରା ପୃଥିବୀ ଯେଉଁଠି ବର୍ତ୍ତମାନ ଏଇନା ଯୁଦ୍ଧ ପାଇଁ ଚିନ୍ତିତ, ଆମ ଭାରତ ଏବେ ଆରାମସେ ଶୋଇଛି। ତେଣୁ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଯେଉଁ ହେଇଛନ୍ତି, ଭାରତ ପାଇଁ ଅତି ଶୁଭଦାୟକ ଏବଂ କେନ୍ଦ୍ରରେ ବିଜେପି ସରକାର ପ୍ରକୃତରେ ବହୁତ ଭଲ କାମ କରୁଛନ୍ତି। ଦୀର୍ଘ 24 ବର୍ଷ ହେଲା ଆପଣଙ୍କର ଓଡ଼ିଶାରେ ବିଜେଡ଼ି ଶାସନ କରିଚାଲିଥିଲା ଏବଂ ନବୀନ ପଟ୍ଟନାୟକ ଓଡ଼ିଶାରେ ମୁକୁଟବିହୀନ ସମ୍ରାଟ ଥିଲେ। କିନ୍ତୁ 2024ରେ ନରେନ୍ଦ୍ର ମୋଦିଙ୍କ ସରକାର ବା ବିଜେପି ସରକାର 24 ବର୍ଷର ନବୀନ ପଟ୍ଟନାୟକଙ୍କର ଇତିହାସକୁ ଧୂଳିସାତ କରିଦେଲେ। ସରିଗଲା, ଓଡ଼ିଶା କାମ ସରିଲା। ବର୍ତ୍ତମାନ ଏବେ ଆମେ ବେଙ୍ଗଲକୁ ଯିବା ଏବଂ ତାମିଲନାଡ଼ୁରେ ଯିବା ଏବଂ କେରଳରେ ବିଭିନ୍ନ ଜାଗାରେ ଇଲେକ୍ସନ୍ ହେଉଛି। କିନ୍ତୁ ବର୍ତ୍ତମାନ ମେନ୍ ଫୋକସ୍ ହେଉଛି ଆପଣଙ୍କର ବଙ୍ଗାଲ ଏବଂ ବଙ୍ଗାଲରେ ସର୍ଭେ ରିପୋର୍ଟ କହୁଛି ମମତା ବାନାର୍ଜୀ ଜିତୁଛନ୍ତି ଗୋଟେ ସର୍ଭେ ରିପୋର୍ଟ, ବିଜେପିର ସର୍ଭେ ରିପୋର୍ଟ କହୁଛି ବିଜେପି ଜିତୁଛନ୍ତି। ତାହେଲେ କିଏ ଜିତୁଛନ୍ତି ତା ଆସନ୍ତା 4 ତାରିଖ ଦିନ, 5 ତାରିଖ ଦିନ ଜଣାପଡ଼ିଯିବ। 5 ମାନେ ମେ 5, ମେ 5ର ରେଜଲ୍ଟ ବାହାରିବ। 290 ବିଧାନସଭା ବିଶିଷ୍ଟ ଯେଉଁ ବେଙ୍ଗଲରେ 148 ସିଟ୍ ଯିଏ ଜିତିବ, ସିଏ ସରକାର ପ୍ରଥମେ କରିବ। କିନ୍ତୁ ଯଦି ବି ମମତା ବାନାର୍ଜୀ ଜିତି ଯାଆନ୍ତି, ତଥାପି ବି ଖେଳ ହବ। କ'ଣ ପାଇଁ? କାରଣ ଅମିତ ଶାହ ଅଛନ୍ତି। ଅମିତ ଶାହ ଯିଏକି ତାଙ୍କର ଯେଉଁ ବେଙ୍ଗଲର 70 ଜଣ ଏମଏଲଏଙ୍କର, ଏକ୍ସ ଯେଉଁମାନେ ତୃଣମୂଳ କଂଗ୍ରେସର ଏମଏଲଏଙ୍କ ସହିତ ଦୋସ୍ତିରେ ଅଛନ୍ତି ବା କଥାବାର୍ତ୍ତା ସରିଛି। ଯଦି ବି ସେମାନେ ଜିତନ୍ତି, ସେମାନଙ୍କୁ ଘୋଡ଼ା ବେପାର ହବ, ଖେଳ ହବ, ଖେଳ ଫେରେ ହବ ଏବଂ ସେମାନେ ବିଜେପିକୁ ଡେଇଁ ପଡ଼ିବେ। ଏଇଭଳି ଭାବରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଅମିତ ଶାହକୁ ମିଛୁଟାରେ ରାଜନୀତିର ଚାଣକ୍ୟ କୁହାଯାଏ ନାହିଁ। ମୁଁ ଏଠି କୌଣସି ଦଳକୁ ସପୋର୍ଟ କରୁନି, କିନ୍ତୁ ମୋର ଫେଭରେଟ୍ ହେଉଛନ୍ତି, ଆପଣମାନେ ତ ଜାଣିଛନ୍ତି, ମୋଦି ବାବୁ। କିନ୍ତୁ ମୋ ଫେଭରେଟ୍ ହେବାର କିଛି ନାହିଁ। ଏଥିପାଇଁ ଫେଭରେଟ୍, ସେ କେଉଁଭଳି ଟ୍ରିକ୍ କରି ବିଜୟ ହେବା ସେ ଜାଣିଛନ୍ତି। ସାରା ଦେଶରୁ କଂଗ୍ରେସକୁ ମୂଳୋତ୍ପାଟନ କରି ପୁରା ମୂଳପୋଛ କରିଦେଇଛନ୍ତି ବିଜେଡି। ଯେଉଁ ଦଳ ଦିନେ ଦୁଇଟି ଏମଏଲଏ ଏମପି ସିଟ୍ ନେଇକି, ଲାଲକୃଷ୍ଣ ଆଡ଼ବାନୀ ଏବଂ ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ବାଜପେୟୀ, ଦୁଇଟା ଏମପିରେ ଦଳ ହେଇଥିଲା। ଯେଉଁ ଦୁଇଟି ଏମପି ଲଢ଼ି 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 ସାରା ଭାରତ ବର୍ଷରେ ବିଜେପିକୁ ନେଇ ଯାଇଥିଲେ, ଆଜି ସାରା ଭାରତ ବର୍ଷରେ ବିଜେପି ଶାସନ କରୁଛି ଏବଂ ଲଗାତାର ତୃତୀୟ ଥର ପାଇଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ହେଲେ କିଏ? ଆପଣଙ୍କର ନରେନ୍ଦ୍ର ମୋଦି। ଆମ 24 ବର୍ଷ ଯେଉଁ ନବୀନ ପଟ୍ଟନାୟକ ଶାସନ କଲେ, ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଶାସନ କଲେ, ସିଏ କ'ଣ ଚାହିଁଥିଲେ କେନ୍ଦ୍ରରେ ସବୁଆଡ଼େ ଗୋଟେ ଗୋଟେ ଦଳ ବିଜେଡ଼ିଟାକୁ ଅନ୍ୟ ରାଜ୍ୟରେ ସୃଷ୍ଟି କରିପାରିନଥାନ୍ତେ? ନା, କାରଣ ନବୀନ ପଟ୍ଟନାୟକକୁ ରାଜନୀତି ଜଣା ନାହିଁ। ଏହା ମୁଁ କହୁଛି, ଖୋଲା ମଞ୍ଚରେ କହୁଛି ଆଉ ଚ୍ୟାଲେଞ୍ଜ ମାରି କହୁଛି। ଯଦି ସେ ଖାଲି ବିଜୁବାବୁଙ୍କ ନାଁକୁ ବିକିକି ସେ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ଓଡ଼ିଶାରେ ଯେଉଁ 24 ବର୍ଷ ଶାସନ କରିଛନ୍ତି, ସେ ଓଡ଼ିଶାର କ'ଣ ଉନ୍ନତି କରିଛନ୍ତି? ମାନୁଛି, ଓଡ଼ିଶାର ଯେକୌଣସି ମନ୍ତ୍ରୀ 24 ବର୍ଷ ରହିଲେ ଉନ୍ନତି କାମ କରିବେ ଯାଉ, କିନ୍ତୁ ଲୋକମାନେ ଜାଣିନାହାନ୍ତି ଉନ୍ନତି ମାନେ କ'ଣ। ଖାଲି ଟଙ୍କିକିଆ ଚାଉଳ, ସୁଭଦ୍ରା ଯୋଜନା, ସରି, ଯେଉଁ କାଳିଆ ଯୋଜନା, ସେ ଇଏ ଆଉ କ'ଣ, ଯେଉଁ ଆପଣଙ୍କର ପେନସନ୍, ଏଇଆ ହେଲେ କ'ଣ ଆକୁ କୁହାଯାଏ ମାନେ ଉନ୍ନତି? ନା, ଉନ୍ନତି ହେଉଛି ଏଠି ଶିଳ୍ପର ଉନ୍ନତି ଥାନ୍ତା, IT ସେକ୍ଟରରେ ଉନ୍ନତି ଥାନ୍ତା, ଶିକ୍ଷାର ଉନ୍ନତି ହେଇଥାନ୍ତା, ମେଡ଼ିକାଲ କଲେଜ ଫେସିଲିଟି ଥାନ୍ତା, ଏଗୁଡ଼ା କୁହନ୍ତି ଉନ୍ନତି। ସ୍ମାର୍ଟ ସିଟି ପରିଣତ କରିବା କଥା ଓଡ଼ିଶାକୁ। 24 ବର୍ଷ ଶାସନ ଯିଏକି ଆଉ ପୃଥିବୀରେ ଆଉ ହେଇପାରିବ କି ନାହିଁ, କୌଣସି ଦଳ କରିପାରିବ କି ନାହିଁ ମୋର ସନ୍ଦେହ, କୌଣସି ମୁଖ୍ୟମନ୍ତ୍ରୀ। ଆଉ ଯଦି ସିଏ 2 ମାସରୁ ଅଧିକ କରିଥାନ୍ତେ, ବିଶ୍ୱ ମାନେ ଆମ ଭାରତ ଇତିହାସର ସବୁଠୁ ବଡ଼ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ତା ହେଇପାରିଲାନି, ଛାଡ଼ନ୍ତୁ। ନବୀନ ପଟ୍ଟନାୟକ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ନାହିଁ। ବର୍ତ୍ତମାନ ଚର୍ଚ୍ଚା ହେଉଛି ବେଙ୍ଗଲ ବିଷୟରେ। ଦିଦି ଯିଏକି ବଙ୍ଗଳା ବଞ୍ଚେଇବା ନାରା ଦେଇଛନ୍ତି, ବଙ୍ଗଳା ଅସ୍ମିତାବାଦ କଥା କହିକି। ଭୋଟ ପାଇଁ ଭିକ୍ଷା କରିଛନ୍ତି ଏବଂ ଦିଦି ବହୁତ ଆଡ଼େ ଜିତୁଛନ୍ତି ଏବଂ ତୃଣମୂଳ କଂଗ୍ରେସରେ ଜିତୁଛି ବୋଲି ବହୁତ ସର୍ଭେ ରିପୋର୍ଟ କହୁଛି। କିନ୍ତୁ ତୃଣମୂଳ କଂଗ୍ରେସର ବିଜୟ ମାତ୍ରା ବହୁତ କମିଛି। ଆଗରୁ 200 ପାର ହେଉଥିଲା, ଏବେ ଦେଖାଉଛି 147ରୁ 160 ଭିତରେ ଦେଖାଉଛି। ଆଉ ବିଜେପି ମଧ୍ୟ 120 ସିଟ୍ ଖଣ୍ଡେ ଜିତିବ ବୋଲି ଦେଖାଉଛି। ମାନେ ଏଇଟା ହେଉଛି ମାନେ ନିରପେକ୍ଷ ନ୍ୟୁଜ୍। କିନ୍ତୁ ଯଦି ବି ମାନେ ମମତା ବାନାର୍ଜୀ 150-60 ଜିତିଲେ, ସେ କ'ଣ ଆଉଥରେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ହେଇପାରିବେ ନା? ହେଇପାରିବେ ନାହିଁ। କାରଣ ଅମିତ ଶାହ ଯେଉଁଭଳି ଖେଳ କରିଛନ୍ତି, ସିଏ ତାଙ୍କ ଦଳରେ ଇଡି ଏବଂ ସିବିଆଇଙ୍କ, କାରଣ ମମତା ବାନାର୍ଜୀଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଯିଏକି ମାନେ ବଙ୍ଗଳାକୁ ପୁରା ମୁସଲମାନ ଏରିଆ କରିଦେଇଛନ୍ତି, ମୁସଲମାନ ମାନଙ୍କ ଭୋଟରେ ହିଁ ସେ ଜିତନ୍ତି ବା ବାଂଲାଦେଶ, ସରି, ମୁସଲମାନ ମାନେ ଆମ ଇଣ୍ଡିଆନ ମୁସଲମାନ କଥା କହୁନି। ଭାରତୀୟ ମୁସଲମାନ ହେଉଛନ୍ତି ଭାରତୀୟ, ସେମାନେ ହେଉଛନ୍ତି ଆମର ପୂଜ୍ୟ, ସେମାନେ ଆମର ଭାଇ, ସେ କଥା ନୁହେଁ। ଆମେ କହୁଛୁ ବାଂଲାଦେଶୀ, ବାଂଲାଦେଶୀ ବାଲାଙ୍କୁ ପୁରେଇକି ଭୋଟ ଯେଉଁ ନିଅନ୍ତି, ସେଥିପାଇଁ ମମତା ବାନାର୍ଜୀ ଜିତନ୍ତି। ଏଥର ମୋଦି ଦେଇଛନ୍ତି ପେଚକାସି। ଏଥର ଯେଉଁ ଆପଣଙ୍କର ଆଧାର କାର୍ଡ଼ ନୂଆ ଯେଉଁ ସଂଶୋଧନ କରାଯାଇଛି, ତା ଦେହରେ ବହୁତ ଭୋଟର କଟି ଯାଇଛନ୍ତି, ଯାହାଫଳରେ ଏବେ ମମତା ବାନାର୍ଜୀ ଟେନସନରେ ଅଛନ୍ତି। କାରଣ ମମତା ବାନାର୍ଜୀ ଏଥର ମୋଦିକି ଯଦି ମାତ୍ ନ ଦେଇପାରିବେ, ତାହେଲେ ମମତା ବାନାର୍ଜୀ ମୂଳରୁ ନିପାତ ହେଇଯିବେ। ଯେମିତି ଆପଣଙ୍କର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷର ଇତିହାସକୁ ଧୂଳିସାତ କରିଦେଲେ ମୋଦି, ସେଇମିତି ମମତା ଦିଦିଙ୍କର ଭବିଷ୍ୟତ ବି ଏଇଖିଣା ସୂତା ଖିଲରେ ଝୁଲୁଛି। କିନ୍ତୁ କହିହେବନି, ମମତା ବାନାର୍ଜୀ ହୁଏତ 200 170 ଜିତି ପାରନ୍ତି। କିନ୍ତୁ ତଥାପି ବି ବେଶୀ ଦିନ ରହିବନି ସରକାର। ବର୍ଷେ 2 ବର୍ଷ ଭିତରେ ସରକାର ଭାଙ୍ଗିଯିବ। କାରଣ ଇଡି ସିବିଆଇ ଯେଉଁ ଲଗେଇବେ, ଯେଉଁ ଦୁର୍ନୀତିଗ୍ରସ୍ତ ନେତା, ମମତାଙ୍କର ଯେତିକି ନେତା ପ୍ରାର୍ଥୀ ହେଇଛନ୍ତି, ତା ମଧ୍ୟରୁ 80% ଲୋକ ହେଉଛନ୍ତି ଦୁର୍ନୀତିଗ୍ରସ୍ତରେ ଅଛନ୍ତି ବୋଲି ଏକ ସର୍ଭେ ରିପୋର୍ଟରୁ ଆସିଛି। ଯାହାଫଳରେ ମମତା ବାନାର୍ଜୀଙ୍କର ନେତାମାନେ ସବୁବେଳେ ସର୍ଫ ଏକ୍ସେଲରେ ସଫା ହେବା ପାଇଁ ଚାହିଁବେ। କାରଣ ବିଜେପି ଦଳକୁ ତ ଯିଏ ଆସିବ, ସିଏ ପୁରା ସୁନାମୁଣ୍ଡା ହେଇଯିବ। ଆପଣ ରାଘବ ଚଢ଼ା କଥା କୁହନ୍ତୁ ଏବଂ ଯେତେ ମନ୍ତ୍ରୀ ଅଛନ୍ତି, ଯାହା ନାଁରେ ବିପଦ ହେଉଛି, ସିଏ ସାଙ୍ଗେ ସାଙ୍ଗେ ବିଜେପିକି ଡେଇଁ ପଡ଼ିବ। ବିଜେପିକି ଡେଇଁ ପଡ଼ିଲେ ବିଜେପି ତାକୁ ଫଟକିନା କ୍ୟାଚ୍ କରିଦେବ। ତେଣୁ ବିଜେପିର ଷ୍ଟ୍ରାଟେଜି ଏଇଆ, ଦଳ ଭାଙ୍ଗିଦେବା। ଏବଂ ବିଜେପି ଯାହା କରୁଛି, ତା ରାଜନୀତିରେ ଗୋଟେ ସବୁ ମାନେ ଠିକ୍। କାରଣ କଥାରେ ଅଛି, "प्यार और जंग में सब कुछ चलता है।" ପ୍ରେମ ଏବଂ ଯୁଦ୍ଧ, ଆ ଦେହରେ ସବୁ କିଛି ଚଳେ। ରାଜନୀତି ମଧ୍ୟ ଏକ ଯୁଦ୍ଧ। ତେଣୁ ସେ ଯୁଦ୍ଧରେ ଯିଏ ଜିତିଲା, ସିଏ ହେଉଛି ରାଜା। କେମିତି ଜିତିଲା, ଏଇଟା ବଡ଼ କଥା ନୁହେଁ, ଜିତିବା ଦରକାର। ଆଉ ଜିତିଅ ଏବଂ ଦେଶ ପାଇଁ କାମ କର। କାମ ଯଦି ନ କରିବ, ଆପଣ ଖାଲି ଜିତିଲେ ହେବନି। ନେକ୍ସଟ ଟାଇମ୍ରେ ଆପଣଙ୍କୁ ବିଦା କରିବେ ଦର୍ଶକ। କିନ୍ତୁ ଏଠି ମମତା ବାନାର୍ଜୀ ଗୋଟେ କଥା କହୁଛନ୍ତି, ଯେଉଁ କଥାଟା ଏକ ଗୁରୁତ୍ୱପୂର୍ଣ୍ଣ କଥା। ସିଏ କହୁଛନ୍ତି ଯେ ନରେନ୍ଦ୍ର ମୋଦି ସିଏ ତାଙ୍କର ନିର୍ବାଚନ କମିଶନକୁ ନିଜ ହାତ ମୁଠାରେ ରଖିଛନ୍ତି, ଯାହା ଫଳରେ ସିଏ ଆପଣ ଧର ବିଜେପିକୁ ଭୋଟ ଦେବାକୁ ହେଲେ, ନା ସରି, ଧର ତୃଣମୂଳ କଂଗ୍ରେସରେ ଭୋଟ ଦେବାକୁ ହେଲେ ଡବଲ ଫୁଲରେ ବା ତୃଣମୂଳ କଂଗ୍ରେସ ଚିହ୍ନରେ ଭୋଟ ଚିପିବାକୁ ପଡ଼ିବ। କଂଗ୍ରେସକୁ ଦେବାରେ ହାତ ଚିହ୍ନକୁ ଦେବାକୁ ପଡ଼ିବ। କମ୍ୟୁନିଷ୍ଟକୁ ଦେଲେ ତାଙ୍କ ଚିହ୍ନ ଦେବାଯାଉ ଚିହ୍ନ, ସେଥିରେ ଦେବାକୁ ପଡ଼ିବ ବା ଅନ୍ୟାନ୍ୟ ଦଳର ସବୁ ଚିହ୍ନ ଅଛି, ଚିହ୍ନ ଦେବ। କିନ୍ତୁ ବିଜେପିର ମାନେ ମମତା ବାନାର୍ଜୀ କହୁଛନ୍ତି, ବିଜେପିର କିଛି ଯେଉଁ ଦଳକୁ ଚିପ, ବିଜେପିକି ଭୋଟ ଯିବ। ମାନେ ଇଏ ଇଭିଏମ୍ ଟାମ୍ପରିଂ କଥା କହୁଛନ୍ତି, ସେ ପୁରୁଣା କଥା। ଏବଂ ପୁରୁଣା କଥାରୁ ମଧ୍ୟ ପ୍ରମାଣିତ ହେଇଛି, କିଛି ୱେବ୍ ଚ୍ୟାନେଲର ଏବଂ ବିଭିନ୍ନ ଚ୍ୟାନେଲରେ ଦେଖାଉଛନ୍ତି ଯେ ମୋଦି ଭୋଟ ଚୋରି କରୁଛନ୍ତି। କିନ୍ତୁ ଏଥିରୁ କିଛି ମିଳିବ ନାହିଁ, ଏ କଥାରେ କିଛି ମୂଲ୍ୟ ନାହିଁ। କାରଣ ସୁପ୍ରିମକୋର୍ଟ ଆକୁ ଗ୍ରହଣ କରୁନାହିଁ। ଯିଏ ଜିତିଲା, ସିଏ ହେଉଛି ସିକନ୍ଦର। ତେଣୁ ମମତା ବାନାର୍ଜୀଙ୍କର କଥାରେ କିଛି ମାନେ ମୂଲ୍ୟ ନାହିଁ। କାରଣ ମମତା ବାନାର୍ଜୀ କ୍ଷମତାରେ ନାହାନ୍ତି ବା କ୍ଷମତା ମାନେ ବର୍ତ୍ତମାନ ସିନା ଚିଫ୍ ମିନିଷ୍ଟର ଅଛନ୍ତି, କେନ୍ଦ୍ରରେ ମମତା ବାନାର୍ଜୀଙ୍କର କିଛି ଅସ୍ତିତ୍ୱ ନାହିଁ। ତେଣୁ ଯାହା ଯିଏ ଜିତିଲା, ସିଏ ସିକନ୍ଦର। ତେଣୁ ଆପଣଙ୍କ 5 ତାରିଖରେ ଜଣାପଡ଼ିଯିବ କିଏ ଜିତୁଛି, କିଏ ହାରୁଛି। କିନ୍ତୁ ମମତା ବାନାର୍ଜୀ ଦୃଢ଼ତ୍ୱ କହୁଛନ୍ତି, ସିଏ ମୋଦିଙ୍କୁ ହରାଇ ଦେବେ। କିନ୍ତୁ ମୋଦି, ଅମିତ ଶାହ ମଧ୍ୟ କହୁଛନ୍ତି, ସିଏ ମମତା ବାନାର୍ଜୀଙ୍କର ପୁରା ସଫା କରିଦେବେ ତୃଣମୂଳ କଂଗ୍ରେସକୁ। ତେଣୁ ଦେଖାଯାଉ, ଆଉ 4 ଦିନର 5 ଦିନ ତ ରହିଲା। ମାନେ ସରି, ଆମର ଜାନୁଆରୀ, ମେ, ଜାନୁଆରୀ, ମେ 5 ତାରିଖରେ ରେଜଲ୍ଟ ବାହାରିବ। ସେଇଦିନ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି। ରହିଲି। କେମିତି ଲାଗିଲା ଉପସ୍ଥାପନାଟା କହିବେ ଏବଂ କମେଣ୍ଟ କରିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମର ସାହସ ବଢ଼ିବ। ରହିଲେ, ଜୟ ଜଗନ୍ନାଥ।